ସାଉଦି ଆରବର କଥା ଉଠିଲେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର ସେହି କଥାକୁ କିଭଳି ବାଦ ଦିଆଯାଇପାରେ? ଆଜ୍ଞା ହଁ, ଗତବର୍ଷ ଅକ୍ଟୋବର ମାସରେ ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଦଗୀଙ୍କୁ ହତ୍ୟା ହୋଇଥିଲା, ଯାହାର ଖୋଳତାଡ଼ ଆଜି ଯାଏଁ ଜାରି ରହିଛି। କିନ୍ତୁ ଗୋଟିଏ ଚ୍ୟାନେଲକୁ ସାକ୍ଷାତକାର ଦେଇ ସାଉଦିର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ କହିଛନ୍ତି ଯେ ଜମାଲଙ୍କର ହତ୍ୟା ପାଇଁ ସେ ହିଁ ଦାୟୀ, କାହିଁକି ନା ଏହି ହତ୍ୟା ତାଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଛି। ଆଉ ପ୍ରିନ୍ସଙ୍କର ଏହି ମନ୍ତବ୍ୟକୁ ନେଇ ପୁରା ଦୁନିଆ ଏବେ ଆଶ୍ଚର୍ଯ୍ୟଚକିତ। ଚାଞ୍ଚଲ୍ୟକର ହତ୍ୟାର ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି। ସାମ୍ବାଦିକ ଜମାଲ ଖସୋଗିଜିଙ୍କର ହତ୍ୟା ଘଟଣାରେ ନୂଆ ମୋଡ଼। ହତ୍ୟା ପାଇଁ ନିଜକୁ ଦାୟୀ କଲେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ଏକ ଚ୍ୟାନେଲର ପ୍ରାମାଣିକ ଚଳଚ୍ଚିତ୍ରରେ କଲେ ସ୍ୱୀକାର। ଏକ ବର୍ଷ ପରେ ପ୍ରସାରଣ ହେବ ହତ୍ୟାର ପ୍ରାମାଣିକ ଚଳଚ୍ଚିତ୍ର। ଗତବର୍ଷ ଅକ୍ଟୋବର ମାସ 2 ତାରିଖରେ ସାଉଦି ଆରବର ସାମ୍ବାଦିକ ଜମାଲ ଖସୋଗିଜିଙ୍କ ହତ୍ୟା ହୋଇଥିଲା। ତୁର୍କୀର ଇସ୍ତାନବୁଲରେ ହୋଇଥିବା ଏହି ହତ୍ୟାକାଣ୍ଡକୁ 1 ବର୍ଷ ପୂରିବାକୁ ବସିଛି। ଏହା ମଧ୍ୟରେ ଏହି ଘଟଣାକୁ ନେଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାର ଏହି ଘଟଣାକୁ ନେଇ ସାଉଦି ରୟାଲ ଫ୍ୟାମିଲିର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଆଖପାଖରେ ଯେଉଁ ପ୍ରଶ୍ନ ଘୁରି ବୁଲୁଥିଲା, ତାହା ଆଜି ପ୍ରକୃତରେ ସତ୍ୟର ଚେହେରା ନେଇସାରିଛି। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପ୍ରଥମ ଥର ପାଇଁ ଜମାଲ ଖସୋଗିଜିଙ୍କ ହତ୍ୟା ଉପରେ ମିଡିଆରେ ପ୍ରଶ୍ନରେ ଉତ୍ତର ରଖିଥିଲେ। ଆମେରିକାର ପବ୍ଲିକ୍ ବ୍ରଡ୍କାଷ୍ଟର ସର୍ଭିସ୍ ପକ୍ଷରୁ ଜମାଲ ଖସୋଗିଜିଙ୍କ ହତ୍ୟା ଉପରେ ନିର୍ମିତ ଏକ ପ୍ରାମାଣିକ ଚଳଚ୍ଚିତ୍ରର ଟ୍ରେଲର ରିଲିଜ କରାଯାଇଛି। ଆଉ ସେ ଟ୍ରେଲରରେ ହିଁ ଖୋଦ୍ ମହମ୍ମଦ ବିନ୍ ସଲମାନ ଏହା ସ୍ୱୀକାର କରିଛନ୍ତି କି ପତ୍ରକାର ଜମାଲ ଖସୋଗିଜିଙ୍କ ହତ୍ୟା ପାଇଁ ସେ ହିଁ ଦାୟୀ, କାହିଁକି ନା ଏହି ହତ୍ୟା ତାଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଛି। ଆମେରିକା ଗୁଇନ୍ଦା ସଂସ୍ଥା CIA ମଧ୍ୟ ଯାଞ୍ଚ ପରେ ସିଧାସଳଖ ସାଉଦି ପ୍ରିନ୍ସଙ୍କ ଉପରେ ଅଙ୍ଗୁଳି ଉଠାଇଥିଲା। ଏଠାରେ ଏକ ମୁଖ୍ୟ କଥା ଏହାକି ଯେ ସାଉଦି ପ୍ରିନ୍ସ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବେଶ୍ ଘନିଷ୍ଠ ସମ୍ପର୍କ ରହିଛି। ୱାଶିଂଟନ୍ ପୋଷ୍ଟ ପାଇଁ ସ୍ତମ୍ଭ ଲେଖୁଥିବା ଜମାଲ ଖସୋଗିଜିଙ୍କ ହତ୍ୟା ପରେ ସାଉଦି ଅଧିକାରୀମାନେ ନିଜ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ତ ବଞ୍ଚାଇ ଆସୁଥିଲେ, ଏପରିକି ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାଉଦି ପ୍ରିନ୍ସଙ୍କ ସପକ୍ଷରେ କହିବା ଆରମ୍ଭ କରିଦେଇଥିଲେ କି ଏହି ହତ୍ୟାରେ ମହମ୍ମଦ ବିନ୍ ସଲମାନଙ୍କର କୌଣସି ହାତ ନାହିଁ। ଏପରିକି ଏତେ ମାସର ଖୋଳତାଡ଼ ପରେ ମଧ୍ୟ ଯାଞ୍ଚ ଏଜେନ୍ସିମାନଙ୍କୁ ସେପରି କିଛି ସଫଳତା ମିଳିପାରିନଥିଲା, ଯେଉଁଥିରୁ କି ହତ୍ୟା ପାଇଁ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସିଧାସିଧା ଦୋଷୀ ସାବ୍ୟସ୍ତ କରାଯାଇପାରିବ। କିନ୍ତୁ ପ୍ରାମାଣିକ ଚଳଚ୍ଚିତ୍ରର ରିପୋର୍ଟର ସହ କଥାବାର୍ତ୍ତା ବେଳେ ସେ ସଫାସଫା ସ୍ୱୀକାର କରିଥିଲେ କି ଖସୋଗିଜିଙ୍କ ହତ୍ୟା ପାଇଁ ସେ ହିଁ ଦାୟୀ ଅଟନ୍ତି, କାହିଁକିନା ଏହି ହତ୍ୟା ତାଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥିଲା। ଯାଞ୍ଚ ଏଜେନ୍ସିଙ୍କ ପକ୍ଷରୁ ଏହା ଖୁଲାସା କରାଯାଇଛି କି ପ୍ରିନ୍ସଙ୍କର ସବୁଠାରୁ ଖାସ୍ ସୌଦ୍ ଅଲ୍ କାହତାନି ହିଁ ହତ୍ୟାକାରୀମାନଙ୍କୁ ସ୍କାଇପ୍ ମାଧ୍ୟମରେ ହତ୍ୟାର ଆଦେଶ ଦେଇଥିଲେ। ପ୍ରିନ୍ସଙ୍କୁ ଯେବେ ଏ ସମ୍ପର୍କରେ ପଚରାଯାଇଥିଲା କି କ'ଣ ହତ୍ୟାକାରୀମାନେ ନିଜେ ସରକାରୀ ଜେଟ୍ ନେଇଥିଲେ, ଏହା ଉପରେ ପ୍ରିନ୍ସଙ୍କ ଜବାବ ଥିଲା କି ମୋ ପାଖରେ ଅଧିକାରୀ ମନ୍ତ୍ରୀ ସବୁ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହିସବୁ କଥାକୁ ପାଳନ କରିଥାନ୍ତି ଓ ସେମାନେ ଏଥିପାଇଁ ଦାୟୀ ରହନ୍ତି, ସେମାନଙ୍କ ପାଖରେ ଏପରି କରିବାର ଅଧିକାର ଅଛି। ଏହା ପୂର୍ବରୁ ସାଉଦି ଅଧିକାରୀମାନେ ଖସୋଗିଜିଙ୍କୁ ହତ୍ୟାକୁ ନେଇ ସଫାସଫା ମନା କରିଆସୁଥିଲେ, ଯେଉଁଠିକି ତୁର୍କୀର ଏକ ଖବରକାଗଜ ବାରମ୍ବାର ଏହା ଉପରେ ଖୁଲାସା କରିଚାଲିଥିଲା। ଏପରିକି ଜାତିସଂଘ ପକ୍ଷରୁ ହତ୍ୟାକାଣ୍ଡ ସହ ଜଡ଼ିତ ଏକ ରିପୋର୍ଟରେ ଏକ୍ସପର୍ଟ କ୍ଲାମର ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ଙ୍କୁ କହିଥିଲେ ଯେ ଖସୋଗିଜିଙ୍କ ହତ୍ୟା ସହ ସଂଶ୍ଲିଷ୍ଟ ସାକ୍ଷ୍ୟ ପ୍ରମାଣରୁ ଏହା କୁହାଯାଇପାରିବ କି ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଓ ତାଙ୍କ ବିଶ୍ୱସ୍ତଙ୍କର ହିଁ ଏହି ହତ୍ୟାକାଣ୍ଡ ସହ ସମ୍ପୃକ୍ତି ରହିଛି। ଏହି ହତ୍ୟା ପାଇଁ 11 ସାଉଦି ନାଗରିକଙ୍କ ଉପରେ ଗୁପ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ଏହା ଉପରେ ମାତ୍ର କିଛି ହିଁ ଶୁଣାଣି ପୂରା ହୋଇଛି।
जातिसंघर रिपोर्ट रे प्रिंस मोहम्मद बिन सलमान और अन्य साउदी अधिकारी विरोध में जांच आरंभ करने परामर्श दिया जाएगी। खोस्किजी अमेरिका संवादपत्र वाशिंगटन पोस्ट स्तंभकार थे। शेष थर पर गत अक्टोबर 2 तारीख में इस्तानबुल स्थित साउदी आरब दूतावास बाहर देखा मिलता। सेठे से निज बह संपर्कित किसी गुरुत्वपूर्ण कागजपत आने तुर्की खबरकगज दावी कर साउदी आरबू एक हिट टीम ही जमाल खसकीजी को रियाद नहीं योजना करता, किंतु जब खसकजी मानि नथिले तबे दूतावास भितर ही अननिश्वासी मारि दिया जाइथिला। ब्यूरो रिपोर्ट न्यूज 18 ओडिया।